ବାପରେ ବାପ, କଳାହାଣ୍ଡିଆ ମେଘ ସାଙ୍ଗକୁ ଏ ଘଡ଼ଘଡ଼ି ଭାରି ଭୟଙ୍କର ଲାଗୁଛି। ନାଇଁ ନାଇଁ, ଆଉ କୁଆଡ଼େ ନଯାଇ ଏ ସେଡ୍ ତଳେ ଟିକେ ଠିଆ ହେଇପାରିବା। ହେଲେ ବନ୍ୟାଟା କୁଆଡ଼େ ଚାଲିଗଲା? ସାଧୁ ହବାର ଅଭିନୟ କରନ୍ତି, ନିଜକୁ ସଫେଇ ଦେବାକୁ ଚେଷ୍ଟା କରନ୍ତି। ହେଲେ ମୁଁ ନିଜେ ଆଖିରେ ଦେଖିସାରିଛି ଯେତେବେଳେ କଣ ଦେଖିଛ ତମେ ମୋ ଭିତରେ ଥିବା ଆଉ ଗୋଟେ ଘୃଣ୍ୟ ମଣିଷକୁ, ଗୋଟାଏ ଚରିତ୍ରହୀନ ଲମ୍ପଟ ବନ୍ୟା। ତମେ ଭାବୁନ ଯେ ମାଡ଼ର ଭୟ ଦେଖି ତମେ ସତ୍ୟର ତଣ୍ଟିଟାକୁ ଚିପି ଧରିବ? ଆରେ ବନ୍ୟା ତ ଦୁର୍ବଳ ନୁହେଁ ଯେ ତମ ନାଲି ଆଖି ଧମକକୁ ସେ ଡରିଯିବ। ବରଂ ତମେ ତମ ପାପକୁ ଲୁଚିବା ପାଇଁ ସାରା ଜୀବନ କେବେ ବନ୍ୟା ଆଗରେ ଛିଡ଼ା ହେଇପାରିବନି। ପ୍ରିୟରେ ଯାଅ, ଚାଲି ଯାଅ, ମୁଁ ତମ ମୁହଁ ଚାହିଁବାକୁ ଘୃଣା କରେ। ଆଇ ହେଟ୍ ୟୁ ଆଲୋ, ଆଇ ହେଟ୍ ୟୁ, ହେଟ୍ ୟୁ, ହେଟ୍ ୟୁ। ଓ ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍, ବନ୍ଦ କର, ବନ୍ଦ କର ସେ ଭାଣ୍ଡାବି। ତମେ ମୋ ମୁହଁ ନ ଚାହିଁବାର ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ଚେହେରାଟା ଦେଖିସାରିଲା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି? ଛେପ ଶୁଣ, ତମ ଭଳି ଗୋଟେ କାଳ ନାଗିଣୀକୁ ଭଲ ପାଇ ଏ ଆଲୋକ ଯୋଉ ଭୁଲ କରିଥିଲା ଆଜିଠୁ କେବଳ ତାର ପ୍ରାୟଶ୍ଚିତ କରିବ। ପ୍ରାୟଶ୍ଚିତ ତୋ ରୂପର ନିଆର ତାକୁ ଜାଳିବା ପାଇଁ ତୁ ଗୋଟେ ଗରିବ ନିଶ ଅସହାୟ ମଣିଷ, ସୁକୋଟ ସାମନ୍ତ ରାୟର ଝିଅ ତୁ, ଆଉ ମୁଁ କୋଟିପତି ଡମୁରଧର ବଳିଆର ସିଂର ଝିଅ। ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି, ସେଇଟା ତୋର ଅହଙ୍କାର। ବରଂ ସେଇଥିପାଇଁ ତୁ ଈର୍ଷାରେ ଜଳୁଛୁ, ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁଣି ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଯିବା ପାଇଁ ବସିଛି। ତୋ ଭଳି ଅହଙ୍କାରିଣୀ ପ୍ରେମ କ'ଣ କେବେ ଜାଣିନି ବନ୍ୟା? କୌଣସି ଗୁଣିମାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେ। ଆଉ ତୁ କ'ଣ ଗୁଣିମାନ ଲୋକର ଆପଣାର ହେଇଯିବୁ? ହେଇଯିବି ନୁହଁ, ହେଇ ସାରିଛି। ହଁ, ଆଉ ଯାହାକୁ ସବୁଦିନେ ମୁଁ ମୋ ପାଖରେ ସାଇତି ରଖିଛି। ଆଚ୍ଛା, ଏଇ ଦେଖ ମୋ ପ୍ରେମକୁ, ଦେଖ ଆକାଶ ପାଇଥିଲା, ଆଉ ଦୁଇ ଦିନ ଭିତରେ ଆମର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବି। ଆଚ୍ଛା, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ? ତୋର ସେ ଗର୍ବକୁ ଭାଙ୍ଗିରୁଛି ଚୁର୍ମାର ଖଦୁଆ ପାଇଁ ମୋତେ ବେଶୀ ସମୟ ଲାଗିବ। କ'ଣ କରିବୁ ତୁ? କହୁଛୁ ନା ମୋତେ କେହି ଗୁଣିମାର ଲୋକ ଆପଣାର କରିବେନି ବୋଲି। ଥରେ ନୁହଁ, ହଜାର ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିମାର ଲୋକ କେବେ ବି ଆପଣାର କରିବେ। ଅପେକ୍ଷା କର, ଖୁବ୍ ଶୀଘ୍ର ସେଇଟା ତୁ ଦେଖିବୁ। ଯଦି ମୁଁ ଡମୁଧର ବଳିଆର ସିଂର ଝିଅ ହେଇଥା, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ, ମୋ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡ଼େଇ ଆଣି ଆଏସ୍ ଆକାଶ ପାଇକିରା। ଆଜିଠାରୁ ହେବେ ମୋ ସ୍ୱାମୀ, ଆଉ ତୋ ଭଳି ଝିଅକୁ ଦାସୀ ସଜେଇ ମୁଁ ମୋ ଶାଶୁ ଘରକୁ ନେଇଯାଇ ପାରେ।
भाग्य फेरनी।